जगत सिंहपुर जिलापाल संग्राम केशर महापात्र को नहीं बर्तमान बढ़ी चलती गत काली आम तीर्तोल ब्लक सामंतरापुर पंचायत शिरस्ता गाँव में जो चाषी मानक से दुर्व्यवहार करते नहीं बर्तमान सबुआड़े समालोचना कराई

ଆପଣଙ୍କ ଗ୍ରୁପ ନା କ'ଣ ଆମ ଅତିତ ପାବନ ଗ୍ରୁପ ମହାସଂଘରେ ମୁଁ ପ୍ରେସିଡେଣ୍ଟ ଅଛି ହଁ ଯେଉଁ ଆସିଥିଲେ ଜିଲ୍ଲାପାଳ ଯେ ଦୁର୍ବ୍ୟବହାର କରିଥିଲେ କ'ଣ ପ୍ରକୃତ ଘଟଣା ରହିଥିଲା ଆମର ଏଇ ଯେଉଁ ମାସଙ୍ଘ ବାବଦରେ ଆଉ ତିନି ଆଜିକି ଚାରି ବର୍ଷ ହେଲାଣି ଆଉ ମାଆସଙ୍ଘ ସେକ୍ରେଟାରୀ ପ୍ରେସିଡେଣ୍ଟ ବଦଳୁନାହାନ୍ତି ଆମେ ବି ସବୁଆଡ଼କୁ ଦେଲୁ ଚିଠି ଦେଲୁ ଚିଠି ଦିବା ଦେବା ଭିତରେ ଆମେ ଯାଇକି ଫାଷ୍ଟ ଓ ପିସିକି ଗଲୁ ओइला नोटी नौटिक आसल तापर कलेक्टर पाखु दलु तापर विडु पाखु दे सम तथा तथि हासु आउँसि शुणले नै एसिम पाइ पञ्चायत आम पञ्चायती आइले पा उद्घाटन तो आइसके कलेक्टर महादेश आमे त चिठी दबुमो कि समस्या दूर गरेन भी चिठी देलु चिठी देलु कि समय ठिया आम कहले बानर दल गुडक तसिक ଏଡ଼ାଳ ସେଡ଼ାଳ ହେଉଛ ଆଉ ଇଜ୍ଜତ ହାରୁଛ ବାନଲ ଦଳ ପୁଳାଇ ଖଣ୍ଡ ଅଛନ୍ତି ଆଉ ଏମିତି ପ୍ରୋବ୍ଲେମ୍ ସବୁବେଳେ କରୁଛନ୍ତି ଆଉ ସେଠୁ ଆମେ କହିଲୁ ଆଉ ସାର୍ ଆମ କଥା ଟିକିଏ ବୁଝ ନା ସଂଗ୍ରାମ କଲେ ତୁମେ ନ୍ୟାୟ ପାଇବ ସେ ସଂଗ୍ରାମ ତ କହିଲେ ଆଉ ସଂଗ୍ରାମ କଲେ ନ୍ୟାୟ ପାଇବ ଆମେ କହିଲୁ କ'ଣ ସଂଗ୍ରାମ କଲେ ନ୍ୟାୟ ପାଇବ ଆମକୁ କ'ଣ ଆମେ ଆସି ତିନି ଦୀର୍ଘ ତିନି ବର୍ଷ ହେଲାଣି ଆମେ ତୁମକୁ ଚିଠି ଲଗେଇ ଚାଲିଛୁ ସବୁ ଅଫିସକି ଦେଲୁ ଆଉ ତୁମକୁ କ'ଣ କରିବୁ ଆମ ପଞ୍ଚାୟତରେ ଆମେ ଗୋଟେ ସୁରକ୍ଷା ନା ଆମ ମହାସଂଘ ସ୍ୱପ୍ନା ମହାସଂଘ ବୁଡ଼ିଗଲାଣି ଆମର ଭାଙ୍ଗି ତୁଟିଗଲାଣି ସଞ୍ଚୟ ସେମିତି ଆମେ ତୁମକୁ କାହିଁ ଧରିଦେଲୁ ତମେ ତ ଆମର ଯେବେ ନା ମାଆକୁ କୁଆଡେ ସମ୍ମାନ ଗାଁକୁ ଗାଁକୁ କାମ ଦେଉଥିଲେ ଆଉ ଆମେ ଆଉ ଗୁହାରି କରୁଛୁ ତୁମେ ତ ଆମ ସମ୍ମାନ ଶୁଣୁନା ସେଇଥିପାଇଁ ଆମେ ଡାହା ପୁତଳା କଲୁ କୁସପୁତଳା କୌଣସି ପ୍ରକାର ସରକାର କିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସେ ବର୍ତ୍ତମାନ ନେଉନାହାନ୍ତି ଏବେ ମୋ କହିବା କଥା ସଂଗ୍ରାମ ମହାପାତ୍ରକୁ ବହିଷ୍କାର କରନ୍ତୁ सङ्ग्राम केशरी को बहिष्कार कारण जो मा को सम्मान कथा राज्य सरकार से कथा सम्पूर्ण भावे बेकाातिर गर्नु मासम्मान को गर्ुन मानसाधारण नियुक्ति जो जनसाधारण चाकरी बा चाकि पाहाँ टिकस रोजगार गरु दरमा पाँच असम्मान गर्छ पूर्व य प्रथम घटना पूर्व अनेक घटना रहेछ जति बेला इड्को जमि अधिग्रहण समय कथा हौ बा दुई हजार एघार जो अब एसीको जे आम दुर्व्यवहार कथा हौ आउँछ जे जि महिला अब आमे र आमेन्सित कथा कन्सि के से केशवरी महापत्र जो भावे समस्तु दुर्व्यवहार गरिचालो सङ्ग्राम दुर, दुर, केशवरी महापत्र प्रतिथर लोक दुर्व्यवहार गर्नु किन सरकार क्र कर्नुष्ठान नौ नहेन सिसे ଆମେ ତ ବହୁତ ଚେଷ୍ଟା କଲୁ ଚାରି ବର୍ଷ ଯାକେ ଯେତେ ଓଏଲମ୍ ଅଫିସିକି ବିଡ଼ିଓ କଲେକ୍ଟର ସମସ୍ତମାନଙ୍କୁ ଦରଖାସ୍ତ ଦେଇକି କେହି ଆମ କଥା ଶୁଣିଲେ ନାହିଁ ଆମେ ପଞ୍ଚାୟତକୁ ଆସି ମଧ୍ୟ ଆମକୁ ଟିକିଏ ଅସମ୍ମାନ କରିକିରି ବ୍ୟବହାର କରିକିରି ଏଠୁ ଆମ ଗାଁରୁ ଆମକୁ ଅସମ୍ମାନ କରିକି ଗଲେ ଆଉ ଏବେ ଯଦି କ'ଣ କହିବାକୁ ଚାହୁଁଛ ଆମେ ଯଦି ଏ ସରକାର କିଛି ପ୍ରତିକାର ନ କରିପାରୁଛନ୍ତି ଆଉ ତାଙ୍କ ପାଇଁ ତ ଆମ ସଞ୍ଚୟ ଭାଙ୍ଗିଗଲା ଗରିବ ଗୁଡ଼ା ଯେଉଁଟା ପାଞ୍ଚ ଟଙ୍କା ସଞ୍ଚେଇ ଦେଲେ ସେତେ ସବୁ ବୁଡ଼ିଗଲା କିନ୍ତୁ ଆପଣ ଯୋଉ କୁଶ ପୁତ୍ରିକା ଦାହା କରିଥିଲେ ବା ରାଜ୍ୟ ସରକାର କିଛି ତାଙ୍କ ଉପରେ ସରକାରଙ୍କ ସେ ଗେଲା ପୁଅ ହେଇଛନ୍ତି ଆପଣ କଣ କହିବେ ସରକାରଙ୍କୁ ନିବେଦନ କରିବେ

ସିଏ କହୁଛନ୍ତି ଆଉ ବିଜେଡ଼ି ଦଳ ଶାସନ ଉପରେ ଅଛି ଆମେ ଅଧିକାର ନେଇଯିବୁ ଆଉ କ'ଣ ଆଉ ଆମର ତ କ୍ଷମତା ନାହିଁ କଂଗ୍ରେସ ଦଳଙ୍କର କି ଆମେ ଦଳ ଖୋଜୁନଥିଲୁ ଆମେ ଏକ ସଭ୍ୟା କରିଥିଲୁ କ'ଣ ନା ଆମ ମହାସଂଘ ସ୍ୱପ୍ନା ମହାସଂଘ କେମିତି ଆମର ସଂଗଠନ ରହିବ ଆମ ସ୍ତ୍ରୀ ଲୋକ ସଂଗଠନ ରହିବେ ଆଜିରେ ଯେତେବେଳେ ଦଳ ପଶିଲାଣି ଆମେ ଆଉ ନେଇପୁ ଆଇଆ କ'ଣ କରିବୁ ଆମେ ଚୁପ୍କିନି ଆମ ଘରେ ବହିଛୁ ଆଉ କ'ଣ କରିବୁ ନିଶ୍ଚିତ ଭାବେ ଦଳ ଦଳ ଏଥିରେ ପଶିବାରୁ ସେଥିପାଇଁ ସେମାନେ ନ୍ୟାୟ ପାଇପାରିଲେନି ଜିଲ୍ଲାପାଳଙ୍କ ପାଖକୁ ଗଲେ ତଥାପି ଜିଲ୍ଲାପାଳ ଦୁର୍ବ୍ୟବହାର କଲେ କହିଲେ ତୁମେ ସଂଗ୍ରାମ କର ଲଢ଼େଇ କର ତା'ପରେ ଯାଇ ତୁମକୁ ନ୍ୟାୟ ଦିଆବ ତୁମେ ବାନର ଦଳ ତୁମେ ଲଢ଼େଇ କର ତମେ ଯାଇ ନ୍ୟାୟ ପାରିବ ନିଶ୍ଚିନ୍ତ ଭାବେ ଏହା ଏକ ବଡ଼ ସମ୍ବେଦନଶୀଳ କଥା କାରଣ ଜିଲ୍ଲାପାଳ ଏ ବାରମ୍ବାର ଏହିପରି ଘଟଣା ଘଟାଉଛନ୍ତି ପୂର୍ବରୁ ଆମେ ଦେଖିବା ଦୁଇ ହଜାର ଏଗାରରୁ ହେଉ ତେରରେ ହେଉ ଏବେ ଏହି ଘଟଣା ହେଉ କିମ୍ବା ଗତକାଲିର ଯେଉଁ ଘଟଣା ସମ୍ପୂର୍ଣ୍ଣ ଭାବେ ଯଦି ଜିଲ୍ଲାପାଳଙ୍କ ଉପରେ ଅଙ୍କୁଶ ନ ଲଗାଯାଏ ତାହେଲେ ଏହିପରି ଘଟଣା ଆଗକୁ ମଧ୍ୟ ଘଟିରହିବ ତେଣୁକରି ଯଦି